ଏଗ୍ରିକଲଚର ଚାପ୍ଟର ଦେଖିବା, କ୍ଲାସ୍ 10ର କୃଷିର ପ୍ରକାର ଭେଦ, କୃଷି ଚାପ୍ଟର। ତ ଫାଷ୍ଟ ଆମେ ଦେଖିଲା, ପରିବେଶର ପରିବର୍ତ୍ତନ, କାରିଗରୀ ଜ୍ଞାନକୌଶଳ ପରିବର୍ତ୍ତନ ସହ ଭୂପ୍ରକୃତି, ଜଳବାୟୁ ଓ ଜଳର ସୁଲଭତା ଦୃଷ୍ଟିରୁ ଭାରତରେ କୃଷି ପ୍ରକାର ଭେଦ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା ପ୍ରୟୋଜନ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି, ସଂଘନ କୃଷି, ବାଣିଜ୍ୟିକ କୃଷି। କୃଷି ତ ଦେଖିଲେ। ତାପରେ ଆମର ଯାଉଛି, ଆମ ଦେଶରେ ଜନସଂଖ୍ୟାର 2/3 ଲୋକ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ନିୟୋଜିତ। କୃଷିରୁ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଉତ୍ପାଦନ ହୋଇଥାଏ। ଚା, କଫି, ମସଲା ଆଦି ବିଦେଶକୁ ରପ୍ତାନୀ କରି ବୈଦେଶିକ ମୁଦ୍ରା ଅର୍ଜନ ସହ ଦେଶର ଆର୍ଥିକ ବିକାଶ ହୋଇଥାଏ। ଦେଶର ସମୁଦାୟ ଭିତ୍ତିକ 46%, 46% ଅଧିକ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହାର ହେଉଛି। ସର୍ବାଧିକ 84.2% ପଞ୍ଜାବରେ ହୋଇଥାଏ, ସର୍ବନିମ୍ନ ଅରୁଣାଚଳ ପ୍ରଦେଶ। ଏଇଟା ମେନ୍ ମନେ ରଖିଦେଇଥିବ, ସର୍ବାଧିକ ପଞ୍ଜାବ, ସର୍ବନିମ୍ନ ଅରୁଣାଚଳ ପ୍ରଦେଶ। ଇଏ 84.2, ଇଏ 3.4। ତାପରେ ଅଛି, ଉନ୍ନତ ରାଷ୍ଟ୍ର ତୁଳନାରେ କୃଷି ଉତ୍ପାଦନ କାମ କ'ଣ ହେବ? କାରଣ କ'ଣ ଦେଖିବା ବି ଦରକାର। ଅନୁସୂଚିତ ବୃଷ୍ଟିପାତ, ମୃତ୍ତିକା କ୍ଷୟ, ଜଳର ଉର୍ବରତା, ଜମିର ଉର୍ବରତା ହ୍ରାସ, ବିଖଣ୍ଡିତ ଚାଷଭୂମି, ଜଳସେଚନ ଅଭାବ, ଦକ୍ଷ କୃଷି ପ୍ରଭାବ ଅଭାବ, ତ୍ରୁଟିପୂର୍ଣ୍ଣ ବିଭାଜ। ତାପରେ ଆସିଲା ଫାଷ୍ଟ ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି କ'ଣ ନା, ଏହା ପ୍ରାଚୀନ ତଥା ଚିରାଚରିତ କାର୍ଯ୍ୟ ଅନ୍ୟ ଉପାଦାନର ଉଦାହରଣ ଅଟେ। ଏ ପ୍ରକାର କୃଷିରେ କୃଷି ଜଙ୍ଗଲର କିଛି ଅଂଶକୁ ପୋଡ଼ି ଦେଇ ଏ ଅଂଶରେ ଭୂମି ପାଉଁଶ କରାଯାଏ। ପ୍ରଥମ ଆଗରୁ ଯେଉଁ ମନୁଷ୍ୟ ଫାଷ୍ଟ କୃଷି ଶିଖିଥିଲେ, ସେଇ ଟାଇମ୍ରେ ଚାଲୁଥିଲା ସ୍ଥାନାନ୍ତରିତ କୃଷି। ଭାବ, ଗୋଟେ ଜାଗାରେ ଉର୍ବର କମିଗଲା, ଏଇଥିରେ 5 ବର୍ଷ କଲେ, 5 ବର୍ଷ ପରେ ନଦୀ କୂଳରୁ ଆଉ ଗୋଟେ କୂଳକୁ ଗଲେ, ଏଇଟା ସେମିତି କରିବେ। ଆଉ ଏ ପ୍ରକାର କୃଷିରେ ସାରଙ୍କ ବ୍ୟବହାରରେ ଯୋଗୁଁ ବର୍ଷକୁ ବର୍ଷ ଉତ୍ପାଦନ ହୋଇଥାଏ, କମିଯାଇଥାଏ। ଏଥିପାଇଁ ଉପଚାଷକୁ ପ୍ରତିହାର କରି ଜଙ୍ଗଲ ଅନେକ ସ୍ଥାନକୁ ପୋଡ଼ି ସଫା କରିଦିଅନ୍ତି। ମୁଁ କହିଥିଲି, ଅର୍ଥଗତ ଭାବେ ଏପରି ସ୍ଥାନାନ୍ତର କରିବାକୁ ସ୍ଥାନାନ୍ତର କୃଷି କୁହାଯାଏ। ଦେଖ, ସ୍ଥାନ ଏବେ ଜଙ୍ଗଲ ଜଙ୍ଗଲ ଏରିଆକୁ ଏଠି ସଫା କରିଦେଲେ, ସଫା କଲେ, ଏଇଠି ସବୁ ଲଗେଇଲେ, ଏଠି ହଳ କରିକି କୃଷି ଉତ୍ପାଦନ କଲେ। ଆଉ ତା କୃଷିର ସଂଜ୍ଞା ଦେଖିବା, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। ନା, ଭୂମିକୁ କର୍ଷଣ କରି, ମାନେ ଭୂମିରେ ହଳ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। ତାପରେ ଦେଖିବା, ଉନ୍ନତି ରାଷ୍ଟ୍ର ତୁଳନାରେ କୃଷିର ଉତ୍ପାଦନ କ'ଣ ହେବା କାରଣ? ଅନିଶ୍ଚିତ ବୃଷ୍ଟିପାତ, ମୃତ୍ତିକା କ୍ଷୟ, ଜମିର ଉର୍ବରତା ହ୍ରାସ, ବିଖଣ୍ଡିତ ଚାଷଭୂମି, ତ୍ରୁଟିପୂର୍ଣ୍ଣ ବକ୍ରିୟ ଭୂମି, ଦକ୍ଷ କୃଷି ପ୍ରଣାଳୀ ଅଭାବ, ଜଳସେଚନ ବି ଅଭାବ ହୋଇଥାଏ। ଜଳ ଦେଖିବ, କୃଷି ଯେଉଁଠି ଜଳସେଚନ ଅଭାବ ଥିବ, କୃଷି ଏଠି କରିପାରିବେ କି? ତା କୃଷି ଦେଖିବା। ପୁରାତନ କୃଷି ପଦ୍ଧତିକୁ ଅନୁସରଣ କରି ନାମମାତ୍ର ଚାଷ ବା କ୍ଷୁଦ୍ର ଚାଷୀମାନେ ନିଜର ଆବଶ୍ୟକତା ପୂରଣ ପାଇଁ କରୁଥିବା ଚାଷ କାର୍ଯ୍ୟ। କୃଷିମାନେ ଗରିବ ଶ୍ରେଣୀର ହୋଇଥିବାରୁ ଅଧିକ ଅମଳକ୍ଷମ ବିହନ, କୀଟନାଶକ ଔଷଧ, ରାସାୟନିକ ସାର ବ୍ୟବହାର କରିପାରୁ ନାହିଁ। କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳ, ମାନେ ଆମ ରାଜସ୍ଥାନ ଏରିଆ ଅଞ୍ଚଳ, ଅନୁଚିତ କୃଷି ପ୍ରଣାଳୀ ଶୁଷ୍କ କମି କୁହାଯାଏ। ମକା, ବାଜରା, ତୈଳବୀଜ ଉଦାହରଣ। ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷିକି ଆର୍ଦ୍ର କୃଷି କୁହାଯାଏ। ଦେଖ, ଏଇଟା ମନେ ରଖିଥା। ଆର୍ଦ୍ର କୃଷି କାହାକୁ କୁହାଯାଏ ନା, ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷିକି ଆର୍ଦ୍ର ଚାଷ, ଆଉ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଶୁଷ୍କ ଚାଷ। ଶୁଷ୍କରେ ଆମର କ'ଣ ହେଇଥାଏ ନା, ମକା, ବାଜରା, ତୈଳବୀଜ, ଆଉ ଆର୍ଦ୍ରରେ ଧାନ, ନଳିତା, ଆଖୁ, ବିଭିନ୍ନ ପନିପରିବା। ତା ସଂଘନ କୃଷି କାଲି ଦେଖିବା।